deadlines, which was made for April 1st and September 1st, that has been suspended, and we have made it open. ସନ୍ତୋଷକୁ ପ୍ରଶମିତ କରିବାକୁ ଚେଷ୍ଟା। ନିର୍ବାଚନ ପାଇଁ ନିୟମ ଭାଙ୍ଗିଲେ ରାଜ୍ୟ ସରକାର। ନିର୍ଦ୍ଧାରିତ ସମୟ ପୂର୍ବରୁ କାଳିଆ ଟଙ୍କା ବାଣ୍ଟିବାକୁ ମସୁଧା। ଚାଷୀଙ୍କ ଦାବି 4000 ନୁହେଁ 10000 ଦିଅନ୍ତୁ ସରକାର। ଆଗରେ ଯେଉଁ ପ୍ରକାର 5000 ଲେଖା ଦେଉଥିଲା, ଆମେ ଦୁଇଟା ପାଚି କରୁଛୁ। ସେ ପାଚି ଅନୁସାରେ ଆମକୁ ପଇସା ଦେଲେ ସିନା ଆମେ ଚାଷରେ ଜମିରେ ଲଗାଇବୁ। ସେ ମନିଚା ଦେଲା ବୋଲେ ସେଇଟା କି ମଦ ପିଇବା ପାଇଁ ଦେଉଛି ନା ଚାଷ କରିବା ପାଇଁ ଦେଉଛନ୍ତି। ବିରୋଧୀଙ୍କ ଅଭିଯୋଗ, ନିର୍ବାଚନ ପାଇଁ ପୁଣି କାଳିଆ ଭିଡ଼ିକି। ମୋ ଜୀବନ ଦଶା ଥିବା ପର୍ଯ୍ୟନ୍ତ 10000 ଟଙ୍କା ଦେବୁ, ସେ 10000 ଟଙ୍କା କୁଆଡେ ଗଲା? ତାକୁ 4000 ଟଙ୍କା ଦେବା ବୋଲି କହିଲେ ତାକୁ ବି ଦେଲେ ନାହିଁ, କେତେଟା ଇନଷ୍ଟଲମେଣ୍ଟ ଦେଇଛନ୍ତି ତାକୁ ବି ଜଣା ନାହିଁ। ଖସୁଥିବା ଭୋଟ ବ୍ୟାଙ୍କକୁ ଦେଖି ଭୟଭୀତ ଶାସକ ଦଳ, ଚାଷୀଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ପୁଣି ଥରେ କାଳିଆ ଲଲିପପ୍ ଧରାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଗୁରୁବାର ରାଜ୍ୟ କ୍ୟାବିନେଟ୍ରେ ପୂର୍ବ ନିର୍ଦ୍ଧାରିତ ନିୟମକୁ ପରିବର୍ତ୍ତନ କରି ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିବାକୁ କରାଯାଇଛି ମସୁଧା। ନିଷ୍ପତ୍ତି ଅନୁଯାୟୀ ଏଣିକି ଏପ୍ରିଲ 1 ତାରିଖ, ଅକ୍ଷୟ ତୃତୀୟା କି ସେପ୍ଟେମ୍ବର 1 ନୂଆଖାଇ ନୁହେଁ, ଯେକୌଣସି ସମୟରେ କାଳିଆ ଟଙ୍କା ଚାଷୀଙ୍କୁ ଦେଇପାରିବେ ରାଜ୍ୟ ସରକାର। ସେହିପରି ଭୂମିହୀନ ଚାଷୀ ପରିବାରକୁ ବର୍ଷକୁ ପୂର୍ବରୁ 12500 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ସେହି ରାଶିକୁ 2000 ବୃଦ୍ଧି କରି 14500 ଦେବାକୁ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ। ଏସବୁ ଭିତରେ ଯୋଜନାର ଅବଧି ଶେଷ ହେଉଥିବାରୁ ଆଉ 3 ବର୍ଷ ଅର୍ଥାତ 2027 ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ଚାଷୀଙ୍କୁ ଶାସକ ଦଳ ରାଜନୈତିକ ମୋହରା କରିଥିବାରୁ ରାଜ୍ୟର ଚାଷୀ ପରିବାରଙ୍କ ମାସିକ ଆୟ ତଳଆଡୁ 2 ନମ୍ବର ଅର୍ଥାତ୍ 5111 ଟଙ୍କାରେ ସୀମିତ। କାଳିଆ ଯୋଜନା ନାଁରେ ଲୋକଙ୍କୁ ଏମାନେ ଏକ ତ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରତାରଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଡିମାଣ୍ଡ ରଖୁଛି ଯେ ସେମାନେ ନିର୍ବାଚନୀ ଇସ୍ତାହାରରେ ଯାହା ଘୋଷଣା କରିଥିଲେ 10000 ଟଙ୍କା ଦେଉ ବର୍ଷକୁ, ସେମାନେ ତୁରନ୍ତ ତାଙ୍କୁ ପ୍ରଦାନ କରନ୍ତୁ। କାଳିଆ ଯୋଜନାରେ ଆଉ 2 ଟଙ୍କା ଦିଅ ବୋଲି କହିନଥିଲେ। ଚାଷୀ ମାଗୁଛି MSP, ଚାଷୀ ମାଗୁଛି କୋଲ୍ଡ ଷ୍ଟୋରେଜ, ଚାଷୀ ମାଗୁଛି ଜଳସେଚନର ବ୍ୟବସ୍ଥା, ଚାଷୀ ମାଗୁଛି ଇନପୁଟ ସବସିଡି। ସରକାର ଏ 4ଟା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ କରନ୍ତୁ। କାଳିଆ ପଇସା ପାଇବେ, ଆହୁରି 3 ବର୍ଷ ସରକାର ଘୋଷଣା କରିଦେଲେ, ତେଣୁ ସବୁ ଅଞ୍ଚଳର ସବୁ ସେକ୍ସନର ଲୋକ ଖୁସି ଅଛନ୍ତି ଆମ ସରକାର ଉପରେ, ମୋ ଉପରେ। ଚାଷୀମାନେ ତ ଆଗଥର ସମର୍ଥନ ଦେଇଥିଲେ, ଏଥର ବି ସମର୍ଥନ ଦେବେ, ବହୁ ସଂଖ୍ୟାରେ ସମର୍ଥନ ଦେବେ ଚାଷୀମାନେ। କାଳିଆ ଯୋଜନା ଘୋଷଣା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ 2 କିସ୍ତିରେ ଚାଷୀଙ୍କୁ 5000 ଲେଖାଏଁ 10000 ମିଳିବ। At the rate of rupees 5000 each for kharif and rabi seasons। ସେମାନେ ଚାଷୀଙ୍କ ପ୍ରଶ୍ନ, କାଳିଆ ରାଶିକୁ 10000 ରୁ କାହିଁକି କମାଇ 4000 କଲେ ସରକାର? ନିର୍ବାଚନ ଥିବାରୁ ସରକାର ଯଦି କାଳିଆ ରାଶି ଦେଉଛନ୍ତି ତେବେ ପୂର୍ବ ଘୋଷଣା ଅନୁସାରେ 5000 ଦିଅନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ଆଗରେ ଯୋଉଟା ବର୍ଷକୁ 2ଟା କିସ୍ତି ଦେଉଥିଲେ, ସେଟା ଲୋକଙ୍କ ଆଗରେ କାର୍ଯ୍ୟରେ ଲାଗୁଥିଲା, ଚାଷବାସ ସୁବିଧା ଅସୁବିଧା ଏ କାର୍ଯ୍ୟରେ ଲାଗୁଥିଲା, ସେମାନେ ଲୋକ ଖୁସି ହେଉଥିଲେ। ଏ ନୂଆ ନିୟମକୁ ଲୋକେ କେତେ ଦୂର ସତ ସେଟା ଜାଣିବ। ସେଟା ଏବେ ତାର ମନ ଇଚ୍ଛାରେ ଦେବ, ସେଟା ଠିକ୍ ହେବ କି ସେଟା ଠିକ୍ ହେବ ନାହିଁ। ଆଗରୁ ଯେମିତି ଚାଲିଥିଲା 5000 ଲେଖା ଦେଉଥିଲା, ସେମିତି ଦେଲେ ଆମକୁ ଭଲ ହେତା। ରାଜ୍ୟର ଚାଷୀଙ୍କ ସଂଖ୍ୟା 78,86,072। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 75 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଆ କାଳିଆ ସ୍କିମ୍ କଣ୍ଟିନ୍ୟୁଜ୍ ୱିଥ୍ ଇଟ୍ ସ୍କୋପ୍ ଇନ୍ ଲାର୍ଜ ଟୁ କଭର 75 ଲକ୍ଷ ଫାର୍ମର। ବର୍ତ୍ତମାନ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି ମାତ୍ର 44 ଲକ୍ଷ ଚାଷୀ। ମାତ୍ର କେନ୍ଦ୍ରର ପିଏମ୍ କିଷାନ ଯୋଜନା ବେଳକୁ 30 ଲକ୍ଷ ପାର ହେଉନି ରାଜ୍ୟ ସରକାର ପଠାଇଥିବା ତାଲିକା, ଯେଉଁଥିପାଇଁ ଆସନ୍ତା 28 ତାରିଖରେ ମିଳିବାକୁ ଥିବା ପିଏମ୍ କିଷାନରୁ ପାଖାପାଖି 14 ଲକ୍ଷ ଓଡ଼ିଆ ଚାଷୀ 16ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ଆଳିରୁ ବିଭୁ ପ୍ରସାଦ ମହାନ୍ତି, ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇ, କୋଟପାଡରୁ ବୀରକିଶୋର ଶର୍ମା ଓ ଭୁବନେଶ୍ୱରରୁ ଅବିନାଶ ଦାସ ଓ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏସ୍ଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।